ମୋର ଅନିଚ୍ଛା ସତ୍ତ୍ୱେ ମୁଁ କୌଣସି ଜାଣିଶୁଣି କୌଣସି ନୀତିର ବ୍ୟତିକ୍ରମ କରିବା ପାଇଁ ମୁଁ ସେଠି ପହଞ୍ଚିନଥିଲି। ତାଙ୍କର ଜଗିବା କଥା, ଭୋଗ ପଶିଚ୍ୟର୍ଥ ଜଣେ ଲୋକ ସେଠି ଜଗିକି ରହିବା କଥା ଯେ ବର୍ତ୍ତମାନ ଭୋଗ ଚାଲିଛି ବୋଲି, ତ ସେଠି କେହି ନଥିଲେ। ତ ଯେତେବେଳେ ଦେଖିଲି ଭୋଗ, ମୁଁ ବ୍ୟାକ୍ କରି ଆସିଲି। ଯେହେତୁ ମୋ ପାଇଁ ଠାକୁରଙ୍କର ନୀତିର ବର୍ତ୍ତମାନ ଅବସ୍ଥା ହୋଇଯାଇଛି, ତ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ମୁଁ ମୋର ମାନେ କ୍ଷମା ପ୍ରାର୍ଥନା କରୁଛି।